क्या मछली वेज है या नॉन वेज? ଯଦି ମୁଁ କହିବି, ଆମ ଭାରତରେ ଏମିତି କିଛି ମନ୍ଦିର ଅଛି ଯେଉଁଠି ଭଗବାନଙ୍କୁ ମାଛ ଭୋଗ ଲାଗେ, ଆଉ ସେଠି ମାଛକୁ ନନ୍ ଭେଜ୍ ନୁହେଁ ବରଂ ଜଳପୁଷ୍ପ ବୋଲି କୁହାଯାଏ। ବିଶ୍ୱାସ ହେଉନି ନା? ଚାଲନ୍ତୁ ଜାଣିବା କେଉଁଠି। ସାଙ୍ଗମାନେ, ସାଇନ୍ସ ହିସାବରେ ମାଛ ନନ୍ ଭେଜ୍ ହୋଇପାରେ, କିନ୍ତୁ ଆମ ଶାକ୍ତ ପରମ୍ପରାରେ ଦେବୀଙ୍କ ପାଖରେ ମାଛ ଭୋଗ ଲଗାଯାଏ। 1, ପୁରୀ ବିମଳା ମନ୍ଦିର। ଆମ ପୁରୀ ଜଗନ୍ନାଥ ମନ୍ଦିର ଭିତରେ ଥିବା ମା ବିମଳାଙ୍କ ପାଖରେ ଦୁର୍ଗାପୂଜା ସମୟରେ ମାଛ ଭୋଗ ଲାଗେ। ଏହାକୁ ବିମଳା ପରୁଷ, ବିମଲା ପାରୁସା କୁହାଯାଏ। 2, ଦକ୍ଷିଣେଶ୍ୱର କାଳୀ ଓ ତାରାପୀଠ, ୱେଷ୍ଟ ବେଙ୍ଗଲ। କୋଲକାତାର ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ମାଙ୍କୁ ନିୟମିତ ମାଛ ଭୋଗ ଦିଆଯାଏ। 3, ଆସାମର କାମାକ୍ଷା ପୀଠରେ ମଧ୍ୟ ଦେବୀଙ୍କୁ ମାଛ ଓ ମାଂସର ଭୋଗ ଲାଗେ। ତେବେ ଆମ ସଂସ୍କୃତି କେତେ ବିଚିତ୍ର ଦେଖିଲେ ତ? କେଉଁଠି କ୍ଷୀର ଭୋଗ ତ କେଉଁଠି ମାଛ। ଆପଣଙ୍କୁ ଏ ବିଷୟରେ ଆଗରୁ ଜଣାଥିଲା କି? ଆଚ୍ଛା, ଆପଣଙ୍କ ଏରିଆରେ ବା ଆଖପାଖରେ ଏମିତି କୌଣସି ମନ୍ଦିର ଅଛି କି ଯେଉଁଠି ଭଗବାନଙ୍କୁ ମାଛ କିମ୍ବା ଅନ୍ୟ କିଛି ନନ୍ ଭେଜ୍ ଭୋଗ ଲାଗେ? ଯଦି ଅଛି, ତେବେ କେଉଁ ମନ୍ଦିର ଆଉ କଣ ଭୋଗ ଲାଗେ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ମୁଁ ସବୁ କମେଣ୍ଟ ପଢ଼ିବି। ଯଦି ଏହି କଥାଟି ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଭିଡିଓକୁ ଏବେ ହିଁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆଉ ଓଡ଼ିଆ ବ୍ୟାଚଲର ଟୋକାକୁ ସବସ୍କ୍ରାଇବ୍